ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଜଣେ ରାଜନେତା ହିସାବରେ ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ସରକାରଙ୍କୁ ପ୍ରଶ୍ନ କରିବା, ଏହା କ'ଣ ଭୁଲ କଥା କି? ଯଦି ଠିକ କଥା, ସାଧାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସ୍ୱର ଉଠାଉଥିବା ଜଣେ ରାଜନେତାଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ତାହା କ'ଣ ଭୁଲ ନୁହେଁ କି? ମୋର ଏ କଥାରୁ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଯାଉଅଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ରାଜ୍ୟସଭାର ଉପନେତା ପଦବୀରୁ ପାର୍ଟିର ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ହଟେଇ ଦେଇଛନ୍ତି। ରାଘବ ଚଢାଙ୍କର ଭୁଲ କ'ଣ ନା, ଆପଣମାନେ ସମସ୍ତେ ଜାଣିଥିବେ, ଏ କିଛି ଦିନ ଧରି ରାଘବ ଚଢା ସରକାରଙ୍କୁ ସାଧାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ପୁରା ଘାୟଲ କରିଦେଇଛନ୍ତି। କ'ଣ ତାଙ୍କର ଜବାବ ଥିଲା ନା, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକ ହାତରେ ସ୍ମାର୍ଟଫୋନ୍ ଅଛି, ଫୋନରେ ସିମ୍ ପଡୁଛି, ସିମ୍ଟିକୁ ମାସକ ପାଇଁ ରିଚାର୍ଜ କରାଯାଉଛି। ତେବେ ମାସକ ଯଦି 30 ଦିନ, ତାହେଲେ 28 ଦିନର ବୈଧତା କାହିଁକି ରହୁଛି ଟେଲିକମ୍ କମ୍ପାନୀ ତରଫରୁ? ବା ଟେଲିକମ୍ କମ୍ପାନୀ 30 ଦିନ ପାଇଁ ପଇସା ନେଉଛି, 28 ଦିନର ସୁବିଧା କାହିଁକି ଦଉଛି? ଯେତେବେଳେ ମାସିକିଆ ରିଚାର୍ଜ ସରିଯାଉଛି, ଆଉଟ୍ ଗୋଇଂ ତ ବନ୍ଦ ହଉଛି ହଉଛି, ଇନକମିଂ ବି ବନ୍ଦ ହେଇଯାଉଛି। ସିମ୍ ଆମର, ପଇସା ଆମର, ଫୋନ ଆମର, 30 ଦିନ ପାଇଁ ରିଚାର୍ଜ କରିକି 28 ଦିନର ସୁବିଧା ମିଳୁଛି, ସେଥିରେ ପୁଣି ଇନକମିଂ କାହିଁକି ବନ୍ଦ ହଉଛି? ସାଧାରଣ ଲୋକମାନେ କାହିଁକି ହଇରାଣ ହଉଛନ୍ତି? ତାପରେ ଆଉ ଗୋଟେ କଥା ସେ କହିଥିଲେ, ପ୍ରତ୍ୟେକ ଲୋକ ତ ଦିନକୁ 1.5 ଜିବି କିମ୍ବା 2 ଜିବି ଡାଟା ସାରି ପାରୁନାହାନ୍ତି। ଯୋଉ ବଳକା ଡାଟା ରହୁଛି, ତାକୁ କାହିଁକି ପରବର୍ତ୍ତୀ ରିଚାର୍ଜରେ ଆଡ୍ କରାଯାଉନି? କିମ୍ବା ଯୋଉ 2 ଦିନ କଟାଯାଉଛି, ସେ 2 ଦିନ ପର୍ଯ୍ୟନ୍ତ କାହିଁକି ସୁବିଧା ଦିଆଯାଉନାହିଁ? ସିଏ ଆହୁରି ବି ପ୍ରଶ୍ନ କରିଥିଲେ, ଯେତେବେଳେ ଗୋଟେ ଟୁ ହ୍ୱିଲରରେ ବା ବସରେ ନିର୍ଦ୍ଦିଷ୍ଟ ଯାତ୍ରୀ ସଂଖ୍ୟା ଠାରୁ ଅଧିକ ଲୋକ ଯାଉଛନ୍ତି, ତାଙ୍କ ଉପରେ ଫାଇନ କରାଯାଉଛି, ତ ଟ୍ରେନରେ ଗୋଟିଏ ବଗିରେ ଯେତିକି ସିଟ୍ ଅଛି, ତାଠାରୁ ଅଧିକ ଲୋକ ଚଢ଼ାପଡ଼ା ହେଇକି ଯାଉଛନ୍ତି, ସେ ବାବଦରେ କାହିଁକି ରେଲୱେ ବିଭାଗ ଉପରେ ପେନାଲ୍ଟି ଲାଗୁନାହିଁ? ଏମିତି ଅନେକ ତମାମ ପ୍ରଶ୍ନ କରିଥିଲେ, ଯୋଉ ପ୍ରଶ୍ନ ଗୁଡାକ ସାଧାରଣ ହେଇପାରେ, ଆମ ସମସ୍ତଙ୍କୁ ଛୋଟ ବୋଲି ଲାଗିପାରୁଥାଏ, କିନ୍ତୁ ସବୁଠାରୁ ମାରାତ୍ମକ। ଏ ପ୍ରସଙ୍ଗ ଉପରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି କି କୌଣସି ରାଜନେତା ସଂସଦ ଭିତରେ ପ୍ରଶ୍ନ ଉଠେଇବାର? ତ ପ୍ରଥମ ଥର ପଞ୍ଜାବ ରାଜ୍ୟର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରାଘବ ଚଢା ସଂସଦ ଭିତରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଏବଂ ସାରା ଭାରତ ବର୍ଷର ଲୋକମାନେ ରାଘବ ଚଢାଙ୍କର ଏ ଯୁକ୍ତିକୁ ସମର୍ଥନ କରିଛନ୍ତି। ତ ଜଣେ ରାଜନେତା ହିସାବରେ ଏହି ସବୁ ସମସ୍ୟା ଗୁଡ଼ିକୁ ନେଇକି ସଂସଦ ଭିତରେ ସରକାରଙ୍କୁ ପ୍ରଶ୍ନ କରିବା କ'ଣ ଭୁଲ କି? ଯଦି ଭୁଲ ନୁହେଁ, ତାହେଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ କାହିଁକି ରାଘବ ଚଢାଙ୍କୁ ରାଜ୍ୟସଭାର ଉପନେତା ପଦବୀରୁ ହଟେଇ ଦେଲେ? ଏହାର କାରଣ ହେଉଛି ଆଜ୍ଞା, ବର୍ତ୍ତମାନ ରାଘବ ଚଢାଙ୍କର ଲୋକପ୍ରିୟତା ସାରା ଭାରତ ବର୍ଷରେ ବଢି ଚାଲିଛି। ଗରିବ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ସିଏ ଏକ ମସିହା ପାଲଟି ଯାଇଛନ୍ତି, ଯାହାକୁ ସହ୍ୟ କରିପାରୁନାହାନ୍ତି ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ପାର୍ଟିର ଅନ୍ୟାନ୍ୟ ନେତା ନେତ୍ରୀମାନେ। ତାଙ୍କର କହିବାର କଥା, ଯେତେବେଳେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଗିରଫ କରାଗଲା, ସେତେବେଳେ ରାଘବ ଚଢା କାହିଁକି ସଂସଦ ଭିତରେ ଏହା ବିରୋଧରେ ସ୍ୱର ଉଠାଇ ନଥିଲେ? ଯେତେବେଳେ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଭର୍ତ୍ତି କରାଗଲା, ସେ ବିଷୟରେ କାହିଁକି ପ୍ରଶ୍ନ କରିନଥିଲେ ରାଘବ ଚଢା? ତେଣୁ ଦଳର ଆଭିମୁଖ୍ୟରୁ ଦୂରେଇ ଯାଇ ନିଜର ଆଭିମୁଖ୍ୟକୁ ଅଧିକ ଉଜ୍ଜଳ କରିବା ପାଇଁ ରାଘବ ଚଢା କୁଆଡ଼େ ପ୍ରୟାସ କରିଛନ୍ତି। ତେଣୁ ଏଠୁ ଗୋଟିଏ କଥା ଆମେ ଜାଣିବା ଆଜ୍ଞା, ଆମ୍ ଆଦମୀ ପାର୍ଟି ଅର୍ଥାତ୍ ସାଧାରଣ ଲୋକମାନଙ୍କର ଦଳ। ଯଦି ସାଧାରଣ ଲୋକମାନଙ୍କର ଦଳ ହେଇକି ସାଧାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ପ୍ରଶ୍ନ କରିବା ଭୁଲ, ତାହେଲେ ଏ ଆମ୍ ଆଦମୀ ପାର୍ଟି ନାଁଟି କାହିଁକି ରହିବ? ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ଅରବିନ୍ଦ କେଜରିୱାଲ ଟେଲିକମ୍ କମ୍ପାନୀ ମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇକି ରାଘବ ଚଢାଙ୍କ ପାର୍ଟିକୁ ଚୁପ୍ କରିଦେବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି, ସାରା ଭାରତ ବର୍ଷର ଅଧିବାସୀ କହୁଛନ୍ତି। अरविंद केजरीवाल ने मोबाइल कंपनियों से, रिचार्ज कंपनियों से पैसा खाया, पैसा खाया और उसके तहत राघव चड्ढा को हटाया, क्योंकि राघव चड्ढा ने 28 दिन वाले रिचार्ज का जो मामला उठाया था। तमाम दिन तक ये चिल्लाते रहे अडानी अंबानी के खिलाफ, बट असली गठजोड़ यही निकल कर आया। ହେଲେ ରାଘବ ଚଢା ଛାଡ଼ିବା ଲୋକ କି? ଅରବିନ୍ଦ କେଜରିୱାଲଙ୍କର ଏ ପଦକ୍ଷେପ ପରେ ସିଏ କହିଛନ୍ତି, ମୁଁ ଚୁପ୍ ବସିଛି ସିନା, ହେଲେ ମୁଁ ହାରି ନାହିଁ। मैं घायल हूँ, इसीलिए घातक हूँ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ରାଘବ ଚଢା ଠିକ୍ ନା ଭୁଲ? ସଂସଦରେ ସ୍ୱର ଉଠାଇ ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ତାହା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।